ନୂଆ ବର୍ଷ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭକାମନା। ଆଶା କରିବି ଯେ ଏଇ ନୂଆ ବର୍ଷ ଆପଣମାନଙ୍କ ଜୀବନରେ ବହୁତ ଖୁସି ବହୁତ ସମୃଦ୍ଧି ଆଣିବ। 2020ରେ ଆମେ ବହୁତ କଥା ଶିଖିଛେ, ବହୁତ ହରେଇଛେ, ବହୁତ କଷ୍ଟ ପାଇଛେ। ଆଶା କରିବି ଯେ ସେ ସବୁ କଷ୍ଟ ସବୁ ଦୁଃଖ 2021 ଦୂର କରିଦେବ ଆଉ ଆପଣଙ୍କ ଜୀବନରେ ହସ ଖୁସି ସବୁ ଭରିଯିବ। ୱିଶ୍ ୟୁ ଏ ହ୍ୟାପି ନ୍ୟୁ ଇୟର।